ବେ ଭାଇ ବେ ମୁଁ ଏଇତାର ବସିକି ଆଣ୍ଡାମାନ ବୁଲିତେ ଆସିଛି ବେ। ଏ ଭାଇ ବେ କିସ ଜାଣିଛୁ ନା ବେ, ମୁଁ ନା ଏଇଠି ବସିଗଲି ମୋର ବ୍ଲଗ ଟା ନୂଆ ବ୍ଲଗ ହେଲା। ମୋ ବ୍ଲଗ ଟାକୁ ଟିକେ ଲାଇକ୍ ସବସ୍କ୍ରାଇବ କରିବ ବେ। ଏଇଟା ନିହି ନା ଆଣ୍ଡାମାନଙ୍କୁ ମୁଁ ପଳେଇ ଆସିଛି ନା ଆଣ୍ଡାମାନ ଗୋଟେ ସେଲୁଲାର ଜେଲ। ଏ ଇଂରେଜ ଗୁଡା କିଡେ ହାରାମି ଗୁଡାକ ନେବେ ଭାଇ ବେ। ଏବେ ଏଇ ଲୋକମାନଙ୍କୁ ସବୁ ଏଇଠି କି ରକମ ରଖିଥିଲେ ଦେଖନି। ଏଇ ଜେଲ ଭିତରେ ସେଇ ପଟର କୋଣର ନୁହେଁ କି ଆମର ଗୋଟେ କିଏ ଥିଲା ଫ୍ରିଡମ ଫାଇଟର ବୀର ସବରକର, ତାକୁ ତ କହି ସେଇ ଘର ଭିତରେ ରଖିଛନ୍ତି। ଇସ୍, ଆ ଭିତରେ ମୁଁ ଟିକେ ପଶିଗଲେ ଭଲ ହୁଅନ୍ତା ବେ। ଏ ନାନୀ ବେ କୋଉଠି ଗଲୁ ବେ? ନାନୀ କି ମୁଁ ଡାକିବି ଏପଟର ତାଲା ନ ପଡିଲେ ବି ଜେଲ ଟା ଏମିତି କରିଛନ୍ତି ଶଳା କଏଦୀ ଗୁଡାକ ବାହାରିକି ଯାଇ ପାରିବେନି ବେ। କିସ ବେ ଶଳା ଏଇଭଳିଆ ଲୋକ ଗୁଡାକୁ ରଖୁଥିଲ କାଠ ଘର ଭିତରେ ବେ। ମୁଁ ଟିକେ ବୁଲି ଆସି ତମର ଜେଲ ଭିତରେ। ଏଇଟା ଇଂରେଜ ମାନେ ଆଣ୍ଡାମାନ ଆସିକି କଳା ପାଣି କରୁଥିଲେ ବି ଏଇଟା ତ ଏଇ ବାପରେ ଏତେ ଲୋକ ଗୁଡାକ ମରିଥିଲେ। ଫ୍ରିଡମ ଫାଇଟର, ଏଇଟା ହଉଛି ସେଲୁଲାର ଜେଲ। ଏଇଟା ହଉଛି ଇଂରେଜ ମାନେ ସେଲୁଲାର ଜେଲ ବନେଇଥିଲେ ଆମରି ଭଳିଆ ଇଣ୍ଡିଆନ ଲୋକମାନଙ୍କୁ ରଖିବାର ଲାଗି। ଏଇପଟର ଗୋଟେ ଲମ୍ବା ବିଲ୍ଡିଂ, ସେପଟର ଗୋଟେ ଲମ୍ବା ବିଲ୍ଡିଂ, ଏଇ ସବୁ ବିଲ୍ଡିଂ ଗୁଡାକର 200-250 ଲୋକ ମାନଙ୍କୁ କଏଦୀ ମାନଙ୍କୁ ରଖୁଥିଲେ ବି ଶଳା ମୁଁ ଭାବୁଛି ଦେଶ ସ୍ଵାଧୀନ ଟା ଏତେ ମଜା ନାଇଁ ହେଇଯିବେ। ଭାରି କଷ୍ଟର ଲୋକ। ଟିକେ ଭିତରେ ଦେଖିବା ଜେଲ ଭିତରେ ପଶିଗଲେ କେରକ ମଜା ଲାଗିବ। ଏ ବାପରେ ଆମେ ତ ଯାଇଥିଲେ ମୁଁ ଏ ଜେଲ ଭିତରକୁ ଯିବିନି। ମୋ ମା କେତେ ବୁଦ୍ଧି ଦେଖଉଛି ଦେଖ ବେ। ଏଟା ମେଘ ପଳେଇ ଆସିଛି ବେ। ଆଣ୍ଡାମାନର ସେଲୁଲାର ଜେଲ ଭିତରେ ରହିକି ଆମେ ଦେଖୁଛେ। ଏଟା ତ 50 ଲକ୍ଷ ଟଙ୍କା ଇଂରେଜ ମାନେ ଖର୍ଚ୍ଚ କରି ବନେଇଥିଲେ। ବିନା ଲେବରରେ ବି ବିନା ଲେବରରେ ହେଲେ ତ ମୁଁ ଗୋଟେ ଘର ବାଡି ବିଲ୍ଡିଂ କାଢିଦେବି ବେ। କିସ ବେ ଏଇଠି ସମୁଦ୍ର କୂଳ ଆବେ ସେପଟର ବି ଗୋଟେ ପାହାଡଟେ ଅଛି ବେ। ଶଳା ମୁଁ ମଜା କରିତେ ପଳେଇ ଆସିଛି। ଦେଶ ସ୍ଵାଧୀନ ଟା ଏତେ ସହଜ ନଥିଲା ବେ। ଇସ୍, ଦେଖିବା ଟିକେ ମା କୁହନା ଲୋ। ଏଠି କିଏ ଥିଲା କହିଲେ ଆମେ ଏଠିକି ରହିଲେ ଭଲ ହୁଅନ୍ତା। ମୁଁ ଟିକେ ଫଟୋ ଉଠେଇଦେବି ମୋ ସାଙ୍ଗ ମାନଙ୍କୁ ଦେଖେଇବି। ଏଇରେ ମୋ ନାନୀ ବେ, ଏ ନାନୀ ବେ ଟୁକେଲ ଦିଟା କି ବୁଲୁଛନ୍ ବେ। ଆଉ ଟିକେ ଦେଖିବା ଏଇଟା ହଉଛି ଗୋଟେ ଲମ୍ବା ଲାଇନ ର ଜେଲ। ଆ ଭିତରେ କିଏ ରହିବ ବେ, ମଣିଷ କିଏ ରହେନା ବେ। ଏ ଶଳା ମଣିଷକୁ ପୋକ ମାଛି କରି କରୁଛନ୍ତି। ଏତେ ବାଟ ପଇସା ଖର୍ଚ୍ଚ କରି ଯେ ବୁଲିତେ ବର୍ଷା ହେଲେ ଦେଖି ପାରିଲେନି ଛାଡ। ଆଜି ଆଉ ଗୋଟେ ଜାଗାକୁ ବୁଲିତେ ଯିବା। ଏଠି ନୌଟିକା, ଏଠି ଗୋଟେ ନୌଟିକା ଅଛି ଟିକେଟ କାଟିଦବ। ଆଗରୁ ଟିକେଟ କାଟିଥିଲେ ତୁ ତାପରେ ଏଟା ସିଟ ପାଇବୁ ସମସ୍ତେ ଯିବେ। ଆମେ ବି ଯିବା। ନାନୀ ବେ ନାନୀ କିସ କରୁଛୁ ଦେଖରେ। ଏଇଟା ମୋର ମାର ଭଉଣୀଟା ବେ। ଏଇଟା କିଏ ବି ଏଇଟା ମୋ ମା ଟା। ଏଇଟା ମୁଁ ଏଇଠି ବସିଛି ନୌଟିକା ଭିତରେ। ଏଇଟା ନୌଟିକାର ଦେଖ ବି ଆମକୁ ଆଣିକି ଦଉଛନ୍ତି ଏଇଗୁଡା ଖାଅ। ମ୍ୟାଗି 20 ଟଙ୍କାର ପାଇବୁ ଏଠି ଦେବେ 50 ଟଙ୍କାର ଖାଇବୁ। ଏଇ କକା କୁଆଡେ ଯାଉଛୁ ବସୁଛୁ ବା। କେଇଠିକି ଯାଉଥିଲ କି ସେଇ ଭାଇ ଆଇଲାଣି। ଏ ନୌକା ଭିତରେ ବସି ବସି ଯିବା ବସି ବସି କେତେ ବର୍ଷା ହଉଛି ବେ ପାଗ ଟା ଆମର ଖରାପ ହେଇଗଲା। ଆଣ୍ଡାମାନରୁ ଆଉ ଗୋଟେ ପୋର୍ଟ ବ୍ଲେୟର ରୁ ଆଉ ଗୋଟେ ଜାଗାକୁ ଯିବା। ବାଏ ବାଏ କରୁଛନ୍ତି ବାଏ ବାଇ ଟୁକେଇଲେ ବାଏ ବାଇ କରୁଛନ୍ତି ରେ। ମତେ ବାହା ହବ ନା କିସ ବେ। ନୂଆ ଜାହାଜ ଟା ଏଇଟା ଆମେ ଯାଉଛେ ସ୍ୱରାଜଦୀପ। ସ୍ୱରାଜଦୀପ ହଉଛି Hello friends, Swarajdeep is a new place 2 hours from Port Blair. ଏ ନାନୀ ବି ଫଟୋ ଟିକେ ଉଠାବେ। ବାଏ ବାଏ ମୁଁ ବି ଟିକେ କରିଦେବି। ମୁଁ ଏଇଟା ଟାଇଟାନିକ ଜାହାଜ ଟା କଣ ବୁଡି ଯିବ ନା। ଏ ଭାଇ ଆପଣ ମାନେ ଯେତେବେଳେ ଆସିବେ ବୁଲିବାକୁ ନା ଆଣ୍ଡାମାନ, ଏ ନୌଟିକା ସିପ ରେ ନା ଆଗରୁ ଟିକେଟ କାଟିବେ ନହେଲେ ଏଟା ମିଳିବନି। ନା ମିଳିଲେ କିସ କରିବ ବେ। ମିଳିଲେ କଣ କରିବ, ହୋଟେଲ ଭିତରେ ବସି ବସି ଘରକୁ ପଳେଇ ଯିବ। ସେଇଟା ଗୋଟେ ଜାହାଜ ଦେଖ। ଏଇଟା ଆମେ ଆସିଛେ କଣ ଜାଣିଛୁ, ମୋ ବାପା ଟା ଗୋଟେ ବ୍ୟାଙ୍କ ରେ ଚାକିରି କରିଛି। ମୋର ବାପ ଟା ମତେ ନେଇ ଆସିଛି ବୁଲେଇବାକୁ। ଏଇଟା ବୁଲୁନୁ ଦେଖୁନୁ କେତେ ସୁନ୍ଦର ଜାହାଜ ଗୁଡା ପାଣି ଭିତରେ ବୁଲୁଛେ। ତାପରେ ଆମେ ଗୋଟେ ଚାଲିଗଲେ ସେଠି ସ୍ୱରାଜଦୀପର ଗୋଟେ ହୋଟେଲ ରେ ରହିଲେ। ଏଇ ହୋଟେଲ ଟାର ସୁଇମିଂ ପୁଲ ଅଛି। ବଡ ହୋଟେଲ ଟା।
ଏ ମା ମୁଁ ତତେ ଛାଡିକି ଯିବିନି ବେ। ଯିଏ ଫଟୋ ଉଠଉଛ ଏଇ ମୋ ମାମା ସାଙ୍ଗରେ କଣ ଫଟୋ ଉଠଉଛୁ? ନାନୀ ବେ ପାଣି ବୋତଲ ଟା ନିଏ ବେ। ରାଗି ଯାଉଛୁ କଣ ବେ? ଏଇ ହୋଟେଲ ଟା ପୁରା ଆମେ ଦେଇଛେ 10,000 ଟଙ୍କା ଦେଇ ରହିଛେ। ହୋଟେଲ ଭିତରେ ଏଞ୍ଜୟ କରିବାନି ରହିବାନି ତ କଣ ବାହାରେ ଇସ୍ ଏ ଉକୁଣି ଗୁଡାକ ନେଇକି ଆସୁଛୁ ନା। ଏଇ ମାଛ ବୁଲିବୁ ଆମ ସାଙ୍ଗେ। ଏ ଭାଇ ହଁ ଭଲ କରି ଝାଡୁ କରିଦେ। ତୁ କଣ ପାଇପ୍ ଧରିଛୁ ବେ ନନା ଟା? ସ୍ପ୍ରେ କରିବ। ଇସ ଆମ ଘରର କଳସୀ ଟାକୁ ଉପାଡିକି ନେଇ ଆସିଛି। କିସ କରିମି ବେ? କିସ କରିମି ମୋ ବୁଦ୍ଧି ବାଟ ଦିଶୁନି ବେ। ଏ ଭାଇ ଗଛର ପତ୍ର କାନ୍ଥର ପତ୍ର ଗୁଡାକ ବେ। ବଢିଆ ହେଇଛି ହୋଟେଲ ଟା ମୁଁ ତା ଭିତରକୁ ପଶେ ବେ। ଭଲ ଲାଗୁଛି ବେ। ଏଇ ଘରଟା ଇଟା ବାଲି ସିମେଣ୍ଟ ନାଇଁ ବେ। ଏବେ ଏଇଟା ପଟାର ସବୁ ତିଆରି ହେଇଛି ବେ। ପଟା ହୋଟେଲରେ ରଖିକା ମୁଁ 10,000 ଟଙ୍କା ନେଇଯାଇଛି। ଏ ମା କିସ ଭାବୁଛୁ ଲୋ? ନାନୀ କିଆଡେ ଗଲା ବେ? ନାନୀ ବେ ବେ ନାନୀ ନାନୀ କି ଏଇଠି ଭିତରେ ନୁଚି ଯାଇଛୁ ନା କଣ ବେ? କେତେ ସୁନ୍ଦର ହୋଟେଲ ଟେ ବେ 10,000 ଟଙ୍କା ଆମଠୁ ନେଇଛ ଯେ ଗୋଟେ ଦିନର। ଏଇଠି ଖାଇବି ବସିବି କାଚ ଘର ଭିତରେ କେତେ ବଢିଆ ହେଇଛି ବେ। ଏଇଟା ସଲା ମୁଁ ଗୋଟେ ଏଇଠି ଜାଗାଟେ କିଣିକି ଘର କରି ରହିଗଲେ ଭଲ ହବ ବେ। ନବେ ସମୁଦ୍ର କୂଳ ଏସ୍ ଏଇଟା ଏଇଟା ହଉଛି କାଲା ପଥର ବିଚ୍। ଏ ବିଚ୍ ରେ ସମସ୍ତେ ଆସିକି କେତେ ବଢିଆ ବଢିଆ ଫଟୋ ଉଠଉଛନ୍ତି। କପୁଲ ସଟ ମୋର ତ କପୁଲ ନାହିଁ ଏକା ଏକା ଏଇ ଝିଅ ଟା ଫଟୋ ଉଠଉଛି ତା ସ୍ୱାମୀ ଟା ଫଟୋ ଉଠଉଛି। ଶଳା କି ବାଲି ବେ ପୁରା ଧଳା ଧଳା ବାଲି ନାନୀ। ନାନୀ କିସ ଭାବୁଛୁ ଲୋ ଫଟୋ ଉଠଉଛୁ? ଏଇ ସରିଗଲା ଆଉ ଗୋଟେ ବିଚ୍ କି ଯିବା ଚାଲ ବେ ଗାଡିଟାକୁ ନେଇକି। ଏ ଗାଡିଟା ଗଲା ବେଳକୁ ଖାଲି ଗଛ ପତ୍ର ହିଁ ଅଛି। ଏତେ ପଇସା ଖର୍ଚ୍ଚ କରି ଆସିଛି କିସ ଗଛ ପତ୍ର ଦେଖିବେ। ଏ ବାପା କିଛି କୁହ। ହ୍ୟାଲୋ ଫ୍ରେଣ୍ଡସ୍ ଆଜି ଯଦି ଆପଣ ମାନେ ଆସୁଛନ୍ତି ଆମ ଭିଡିଓ କେମିତି ଲାଗୁଛି ଆପଣ ମାନେ ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ କରିବେ। ଏଇଟା ହଉଛି ଆମେ ଆସିଛୁ ଆଣ୍ଡାମାନ ପୋର୍ଟ ବ୍ଲେୟାର ବୁଲି ସାରିଲା ପରେ ନୌକାରେ 2 ଘଣ୍ଟା ଆସିବା ପରେ ଆମେ ଏଇଠି ପହଞ୍ଚିଲୁ ସ୍ୱରାଜ ଦ୍ୱୀପ। ସ୍ୱରାଜ ଦ୍ୱୀପ ବୁଲିଲୁ ଥ୍ୟାଙ୍କ ୟୁ ଆପଣ ମାନେ ଦେଖିଥିବାର ଭିଡିଓକୁ।